ସାମନ୍ତବାଦ ପ୍ରଥାର ଶେଷ ପାଇଁ ପ୍ରଣୟନ ହୋଇଥିଲା ଜାତୀୟ ଶିକ୍ଷାନୀତି। ବ୍ରିଟିଶ ଅମଳରୁ ଚାଲିଆସିଥିବା ତଥାକଥିତ ବିଦ୍ୟାରେ ପୂର୍ଣ୍ଣଚ୍ଛେଦ ଟାଣି ବିଦ୍ୟାର୍ଥୀମାନଙ୍କୁ ଦକ୍ଷତାର ମଶାଲ ଧରାଇ ଧୂରିଣ ବନାଇବାକୁ ମୋଦି ସରକାରଙ୍କ ଏହି ନୀତି ଏବେ ବିପ୍ଳବର ନୂଆ ଏକ ଅଧ୍ୟାୟ ଲେଖିଛି। ଆଉ ଏବେ ମୋଦିଙ୍କ ବାର୍ତ୍ତାବହ ସାଜି ସାରା ବିଶ୍ୱକୁ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଅବଗତ କରାଉଛନ୍ତି ଓଡ଼ିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଜାତୀୟ ଶିକ୍ଷାନୀତିର ପ୍ରଚାର ନୁହେଁ, ବରଂ ଭାରତରେ କିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଉପଲବ୍ଧ ହେବ ଏବଂ ଶିକ୍ଷା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ହୋଇପାରିବ ତାର ମଙ୍ଗୁଆଳ ମଧ୍ୟ ସାଜିଛନ୍ତି ଧର୍ମେନ୍ଦ୍ର। ଉଦ୍ଦେଶ୍ୟ ସମୃଦ୍ଧ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶର ଅର୍ଥନୀତିକୁ ମଜବୁତ କରିବା। ସେଥିପାଇଁ ପ୍ରଥମେ ଅଷ୍ଟ୍ରେଲିଆ ଏବଂ ଏବେ ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି ଧର୍ମେନ୍ଦ୍ର। ଶିକ୍ଷା କ୍ଷେତ୍ରରେ ଉଭୟ ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆ ପାଖରେ ରହିଛି ଉନ୍ନତ ଟେକ୍ନୋଲୋଜି, ଆବଶ୍ୟକୀୟ ଭିତ୍ତିଭୂମି ଓ ଅର୍ଥ। ସେହିପରି ଭାରତ ପାଖରେ ରହିଛି ଜ୍ଞାନର ଭଣ୍ଡାର, ପ୍ରତିଭାର ସାଗର, ଉଭୟ ଉଭୟର ପରିପୂରକ। ତେଣୁ ଏହି ଦୁଇଟିର ସମନ୍ୱୟ ଘଟିଲେ ଅସମ୍ଭବ ବି ସମ୍ଭବ ହେବ। ତେବେ ପରସ୍ପରର ବିକାଶ ପାଇଁ ଆବଶ୍ୟକ ହେଉଥିବା ଏହି ଦୁଇ ଶକ୍ତିକୁ ଏକ କରିବା ପାଇଁ ଆବଶ୍ୟକ ଯୋଜନାବଦ୍ଧ ରୂପରେଖ ଏବଂ ସୁଚିନ୍ତିତ ରଣନୀତି। ତେଣୁ ଜଣେ ରଣନୀତିକାର ଭାବେ, ମୋଦି ଦରବାରର ଜଣେ ରତ୍ନ ଭାବେ ଧର୍ମେନ୍ଦ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହାର ଫଳସ୍ୱରୂପ କେବଳ ଶିକ୍ଷା କ୍ଷେତ୍ରରେ ଯେ ପୁଞ୍ଜିନିବେଶ ହେବ ତା ନୁହେଁ, ବରଂ ଦେଶରେ ସେମିକଣ୍ଡକ୍ଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବାୟୋଟେକ୍ ପ୍ରଭୃତି ଆଗକୁ ବଢ଼ୁଥିବା କ୍ଷେତ୍ରରେ ମଧ୍ୟ ସୁଯୋଗର ଅପୂର୍ବ ସମ୍ଭାବନା ସୃଷ୍ଟି ହେବ। ସେହିପରି ଯୋଗ, ଆୟୁର୍ବେଦ ପରି ଭାରତର ମୂଳଭୂତ ଶିକ୍ଷା ବ୍ୟବସ୍ଥାକୁ ବିଦେଶରେ ପହଞ୍ଚାଇବା ଦିଗରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଉଦ୍ୟମ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ସେଥିପାଇଁ G20 ଦେଶଗୁଡ଼ିକର ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗଦେବାକୁ ବାଲି ଯାଇଥିବା ଧର୍ମେନ୍ଦ୍ର ଜଏଣ୍ଟ ୱାର୍କିଂ ଗ୍ରୁପ୍ ଗଠନ ଦିଗରେ ଅଧିକ ଫୋକସ୍ କରିଛନ୍ତି। ଖାଲି ଶିକ୍ଷା କ୍ଷେତ୍ର ନୁହେଁ, ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ଦେଶର ପ୍ରମୁଖ ବିନ୍ଧାଣୀ ହେଉଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ମୋଦି ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଲଞ୍ଚ କରିବା ପରଠାରୁ ହିଁ ଦେଶରେ ବେକାରୀ ସମସ୍ୟାର ଦୂରୀକରଣ ପାଇଁ ଲଗାତାର ଭାବରେ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦେଇଆସୁଛନ୍ତି ଧର୍ମେନ୍ଦ୍ର। ସେଥିପାଇଁ ବିଦେଶ ଗସ୍ତରେ ଯାଇ ସେଠାରେ ଥିବା ଶ୍ରେଷ୍ଠ ଭୋକେସନାଲ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି। ସେଥିପାଇଁ ଗତିଶକ୍ତି ବିଶ୍ୱବିଦ୍ୟାଳୟର ପରିକଳ୍ପନା, ଏହି ଅନୁଷ୍ଠାନ ପ୍ରତିଷ୍ଠା ପରେ ଏବେ ଦେଶର ପରିବହନ ଯୋଗାଯୋଗ କ୍ଷେତ୍ରରେ ଆସିବ ଏକ ବୈପ୍ଳବିକ ପରିବର୍ତ୍ତନ। ବିଦେଶରେ ମଧ୍ୟ ଏବେ ଗତିଶକ୍ତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଅଷ୍ଟ୍ରେଲିଆ ଓ ଇସ୍ରାଏଲ ପରି ଟେକ୍ନୋଲୋଜିରେ ଆଗୁଆ ଥିବା ଦେଶ ସହ ଶିକ୍ଷା କ୍ଷେତ୍ରରେ ସମ୍ପର୍କ ସ୍ଥାପନ କରି ନୂଆ ଭାରତର ସ୍ୱପ୍ନ ପୂରଣ ଦିଗରେ ଏବେ ସାରଥି ସାଜିଛନ୍ତି ଧର୍ମେନ୍ଦ୍ର। ଶିକ୍ଷା କ୍ଷେତ୍ରରେ ନିବେଶ ବଢ଼ାଇ ବିଶ୍ୱରେ ଭାରତୀୟ ଅର୍ଥନୀତିକୁ ଶିଖର ଦେଶରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ରଙ୍କର ଏହି ପ୍ରୟାସ ରାଷ୍ଟ୍ର ବିକାଶରେ ତାଙ୍କୁ ଜଣେ ପ୍ରମୁଖ ବିନ୍ଧାଣୀ ଭାବେ ଗଢ଼ି ତୋଳିଛି ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।